ଡିଅର୍ ଷ୍ଟୁଡେଣ୍ଟ, ଆପଣମାନଙ୍କୁ ସ୍ୱାଗତ ଅନଲାଇନ୍ ଟେଷ୍ଟରେ। +3 ପିଲାମାନଙ୍କ ମନରେ ଗୋଟିଏ ଦ୍ୱନ୍ଦ୍ୱ ରହିଛି। ସେମାନଙ୍କର ଏକ୍ଜାମ୍ ଯେଉଁ ଥିଲା, ସେମିଷ୍ଟାର କୁହନ୍ତୁ, ମିଡ୍ ଟର୍ମ ଏକ୍ଜାମ୍ କୁହନ୍ତୁ, ସେସବୁ ଗୁଡ଼ିକ କ'ଣ ହେବ? ଅଫଲାଇନ୍ ମୋଡ଼୍ରେ ହେବ କି ଅନଲାଇନ୍ ମୋଡ଼୍ରେ ହେବ? ଗୋଟିଏ ଗୋଟିଏ କଲେଜ, ଗୋଟିଏ ଗୋଟିଏ ୟୁନିଭର୍ସିଟି ଯାହାକି ସେସବୁକୁ ପୋଷ୍ଟପୋନ୍ କରିବାରେ ଲାଗିଛନ୍ତି। ବହୁତ ସାରା ୟୁନିଭର୍ସିଟି ପୋଷ୍ଟପୋନ୍ ମଧ୍ୟ କରିସାରିଛନ୍ତି। ଏବେ ଯାହାକି ଆସ୍କା ସାଇନ୍ସ କଲେଜ ତାହାର ହେବାକୁ ଯାଉଥିବା +3ର ସମସ୍ତ ସେମିଷ୍ଟାରକୁ ପୋଷ୍ଟପୋନ୍ କରିଦେଇଛି। ଆପଣମାନେ ନୋଟିସଟି ଦେଖିପାରୁଥିବେ, ଯାହାକି ଜାନୁଆରୀରେ ହେବାକୁ ଯାଉଥିବା ସମସ୍ତ ସେମିଷ୍ଟାରର ମିଡ୍ ଟର୍ମ ଆଉ ଫିଫ୍ଥ ସେମିଷ୍ଟାରକୁ ପୋଷ୍ଟପୋନ୍ କରିଦିଆଯାଇଛି। ନୋଟିସରେ ଲେଖାଯାଇଛି, ଫାର୍ଷ୍ଟ ସେମିଷ୍ଟାରରେ ଯାହାକି ମିଡ୍ ଟର୍ମ ଆଉ ଥାର୍ଡ଼ ସେମିଷ୍ଟାରର ମିଡ୍ ଟର୍ମ ହେବାକୁ ଯାଉଥିଲା ଜାନୁଆରୀରେ, ତାହାକୁ ପୋଷ୍ଟପୋନ୍ କରିଦିଆଯାଇଛି। ଆଉ ଯେଉଁ ବି ଫିଫ୍ଥ ସେମିଷ୍ଟାର ହେବାକୁ ଯାଉଥିଲା, ତାକୁ ପୋଷ୍ଟପୋନ୍ କରିଦିଆଯାଇଛି ଆଗ ନିୟମ ଯେପର୍ଯ୍ୟନ୍ତ ନ ଆସିଛି। ଅଧିକାଂଶ କଲେଜ, ୟୁନିଭର୍ସିଟି ଏବେ ଯାହାକି ତାଙ୍କର ଫିଫ୍ଥ ସେମିଷ୍ଟାର ଆଉ ଯେଉଁ ବି ମିଡ୍ ଟର୍ମ ଏକ୍ଜାମ୍ ଗୁଡ଼ିକ ଥିଲା ଅଫଲାଇନ୍ ମୋଡ଼୍ରେ, କରୋନା ମହାମାରୀ ଯୋଗୁଁ ତାକୁ ଯାହାକି ଏବେ ପୋଷ୍ଟପୋନ୍ କରିବାରେ ଲାଗିଛନ୍ତି। ଜଣାପଡ଼ୁଛି ଯେ ଜାନୁଆରୀ ମାସରେ ହେବାକୁ ଥିବା ସମସ୍ତ ଏକ୍ଜାମ୍ କିମ୍ବା ମିଡ୍ ଟର୍ମ ଯେଉଁ ସେମିଷ୍ଟାର ରହିଛି, ସେଗୁଡ଼ିକ କ୍ୟାନସଲ୍ କରିଦିଆଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣମାନଙ୍କ ୟୁନିଭର୍ସିଟି କିମ୍ବା କଲେଜ କିମ୍ବା ଅଟୋନୋମସ୍ କଲେଜ ଯେଉଁ ବି ଏକ୍ଜାମ୍ ଗୁଡ଼ିକ ଅଫଲାଇନ୍ ମୋଡ଼୍ରେ ଥିଲା, ତାକୁ କ୍ୟାନସଲ୍ କରିଛି କି ନାହିଁ, ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଆପଣମାନେ କେଉଁ କଲେଜରେ ପଢ଼ୁଛନ୍ତି, କେଉଁ ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଛନ୍ତି, ନିହାତି କମେଣ୍ଟ ବକ୍ସରେ ଜଣାଇବାକୁ ଆମକୁ ଅନୁରୋଧ।